मो भौणी आडमिट होती 3 नंबर कैबिन ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ଆପଣଙ୍କର ଅସୁବିଧାକୁ ନେଇକିରି କୌଣସି ରିଲେଟିଭକୁ ନେଇକିରି ଯଦି ସେ ଜାଗାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାକୁ ନେଇକି ଯଦି ଆପଣ ପ୍ରଶ୍ନ ଉଠାଉଛନ୍ତି ତାହେଲେ ସେ ଜାଗାରେ ଆପଣଙ୍କୁ ଯଦି ମାଡ଼ ମରାଯାଏ ଅପମାନିତ କରାଯାଏ ଆଉ ଯଦି କୌଣସି ପ୍ରକାର ଗୋଟେ ଘର ଭିତରେ ପୁରେଇ ଦିଆଯାଏ ତାହେଲେ ଆପଣଙ୍କୁ କେମିତି ଲାଗିବ। ସେମିତି ଜଣେ ଅଭିନେତା ଯିଏକି ରାଜଦୀପ କହିବାକୁ ଗଲେ ତାଙ୍କ ନାଁ ରାଜଦୀପ ବ୍ଲକ, ସେ ଜଣେ ଆକ୍ଟର, ଭଲ ଆକ୍ଟର, ଆମେ ପିଲାଦିନୁ ଦେଖି ଆସୁଛୁ। ଆଉ ସେ ବି ଜଣେ ଭଲ ବ୍ଲଗ बनाती ଆଉ ବଢିଆ ଶିକ୍ଷା ବି ଦିଅନ୍ତି। ତାଙ୍କ ବ୍ଲଗ ବହୁତ ବଢିଆ ଲାଗେ। ତାଙ୍କୁ ହାଇଟେକ୍ ହସ୍ପିଟାଲ ବାଲା ଏମିତି ଦୁର୍ବ୍ୟବହାର କରିଛନ୍ତି ଯୋଉଟା କି ଦେଖିକି ବଡ ଦୁଃଖ ଲାଗିଲା। ଆଉ ମୁଁ କେବେ ଭାବିନଥିଲି ଏତେ ବଡ ବଡ ହସ୍ପିଟାଲ, ନାମୀ ଦାବି ହସ୍ପିଟାଲ କି ଏଭଳିଆ ବାଉନ୍ସର ଲଗେଇ ମାଡ଼ ମାରି ତାଙ୍କୁ ଅପମାନିତ କରି ସାଧାରଣ ତାଙ୍କର ଅସୁବିଧାକୁ ନେଇକି ଯଦି ପ୍ରଶ୍ନ କରିପାରୁଛନ୍ତି ସେଥିପାଇଁ ଯଦି ଛୋଟ ଭିଡିଓ କରି ପକେଇଲେ ତାହେଲେ ଆପଣ ଗୋଟେ ବଡ କ୍ରାଇମ୍ କରୁଛନ୍ତି ହାଇଟେକ୍ ହସ୍ପିଟାଲ ପାଇଁ। ତାଙ୍କୁ ମାଡ଼ ମାରି ଘର ଭିତରେ ପୁରେଇବା, ତାଙ୍କୁ ଅପମାନିତ କରିବା, ସେ ଯୋଉ ବାଇଟ୍ ଦଉଥିଲେ ମୁଁ ଦେଖିଛି ତାଙ୍କୁ ଗୋଟେ ପୋଲିସ ବି ଦୁର୍ବ୍ୟବହାର କରିଛନ୍ତି। ପିସିଆର ଗାଡି ଭିତରେ ପୁରେଇକି ତାଙ୍କୁ ବି ଦୁର୍ବ୍ୟବହାର କରାଯାଇଛି। ଆଚ୍ଛା, ଆଜିକି ଘଟଣାଟି ଘଟିବାର ଆଜି 4ରୁ 5 ଦିନ ଖଣ୍ଡେ ହେଇଯିବଣି। ମୋ କହିବା କଥା ଏଠି ନା ପୋଲିସ କିଛି ମୁହଁ ଖୋଲୁଛି ନା ପୋଲିସ କିଛି ଆକ୍ସନ ନେଇଛି। ଏଠି ନା ମେନ୍ ଷ୍ଟ୍ରିମ୍ ମିଡିଆ କିଛି ମୁହଁ ଖୋଲୁଛି ନା ମେନ୍ ଷ୍ଟ୍ରିମ୍ ମିଡିଆ କିଛି ଆଜି ପର୍ଯ୍ୟନ୍ତ ଦେଖେଇଛି। ଯାହା ୱେବ୍ ଚ୍ୟାନେଲ ଥ୍ରୁରୁ ଆମେ ଦେଖୁଛେ ଜାଣୁଛେ। ତାହେଲେ ପ୍ରଶ୍ନ ଉଠୁଛି ଏତିକି ଯେ ଏଠି ସମସ୍ତେ ବିକି ହେଇଯାଇଛନ୍ତି। କାହା ଡରରେ ଏମାନେ ସବୁ ଚୁପ୍ ଅଛନ୍ତି? ତାମାନେ ଏଥିରୁ ଗୋଟିଏ କଥା ବୁଝା ପଡୁଛି ଯେ ଆପଣଙ୍କ ପାଖରେ ଯେତେବେଳେ ପଇସା ଥିବ, ପାୱାର ଥିବ, ଆପଣଙ୍କର କେହି କିଛି କରିପାରିବେ ନାହିଁ। ଯଦି ଏମିତି ଗୋଟେ ଅଭିନେତାଙ୍କ ସହିତ ଏମିତି ବ୍ୟବହାର ହେଇପାରୁଛି ତାହେଲେ ଗୋଟେ ସାଧାରଣ ଲୋକଙ୍କ ସହିତ କୋଉ ଭଳିଆ ବ୍ୟବହାର ହେଇପାରୁଥିବ ଆଉ ତାଙ୍କ ସହିତ କୋଉ ପ୍ରକାର ସ୍କାମ୍ କରୁଥିବେ ତାମାନେ ଭାବ ଟିକେ। ମୋ ଜାଣିବାରେ ଏଇଟା ବହୁତ ବଡ଼ ଭୁଲ ହେଇଛି। ଭୁଲ କରିଛନ୍ତି ଆଉ ତାଙ୍କୁ ବ୍ଲେମ୍ ବି କରୁଛନ୍ତି, ଓଲଟା ତାଙ୍କୁ ବ୍ଲେମ୍ ବି କରୁଛନ୍ତି। ତାମାନେ ଏତିକି ବୁଝା ପଡୁଛି ଏଠି ପଇସା ଥିଲେ ସମସ୍ତେ ବି ମୁଣ୍ଡ ବିକି ଦେଇ ପାରନ୍ତି, ସେ ପୋଲିସ ବି ହଉ କି ମେନ୍ ଷ୍ଟ୍ରିମ୍ ମିଡିଆ ବି ହଉ। ଏଠି ଦୋଷ ଦବା ଆମେ କାହାକୁ?